ଓଡ଼ିଆ ଅସ୍ମିତାର ଆଉ ଏକ ଅଧ୍ୟାୟରେ ଆମେ ଆଜି ଖୋଲିବା ଯଦୁମଣି ରହସ୍ୟର ଆଉ ଏକ ପେଢୀ। ତେବେ ଆଜିର କାହାଣୀର ନାଁଟା ହେଉଛି ପଞ୍ଚକରେ ସଡ଼କରେ। କାର୍ତ୍ତିକ ମାସର ପଞ୍ଚୁକରେ ଆବାଳ ବୁଦ୍ଧ ବନିତା ନର ନାରୀ ରାସ୍ତାରେ ବା ରାଜପଥରେ ପୁରୀ ଅଭିମୁଖେ ଯାତ୍ରା କରୁଥାନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ରାଜା ସେତେବେଳକୁ ଶୀତ କାକର କଥା, ସିଏ ଅଶ୍ୱରେ ନଗର ଭ୍ରମଣ କରି ନିଜର ଅଳସ ମେଣ୍ଟାଇ ଆସିଲା ବେଳକୁ ଦେଖିଲେ ଲମ୍ବା ଧାଡିରେ ଆବାଳ ବୁଦ୍ଧ ବନିତା ଯାଉଛନ୍ତି କେଉଁ ଏକ ସ୍ଥାନକୁ। ଏହା ଦେଖି ରାଜା ଅବାକ ହେଇଗଲେ। ରାଜମହଲକୁ ଫେରି କବି ଯଦୁମଣିଙ୍କୁ ପଚାରିଲେ, ଆଚ୍ଛା କବି, ଏ ଆମର ନଗରର ଆବାଳ ବୁଦ୍ଧ ବନିତା ଏତେ ସକାଳୁ ଏତେ ପ୍ରାତଃରୁ କୁଆଡେ ଯାଉଛନ୍ତି? ଯଦୁମଣି ମଧ୍ୟ ସେଇ ଦୃଶ୍ୟକୁ ଆଗରୁ ଦେଖିଥିଲେ। ସେ ଉତ୍ତର ଦେଲେ, ରାଜନ, ସ୍ତ୍ରୀ କଳ ଧରି ଆବାଳ ବୁଦ୍ଧ ବନିତା ଚତୁଷ୍କର ଦର୍ଶନକୁ ପୁରୀ ଅଭିମୁଖେ ଯାତ୍ରା କରୁଛନ୍ତି। ଏହି ଉତ୍ତର ଶୁଣି ରାଜା ଆନନ୍ଦିତ ହେଲେ ଏବଂ ନଗରରୁ ରାଜମହଲରୁ ମହାପ୍ରଭୁଙ୍କୁ କର ଯୋଡି ପ୍ରଣାମ ଜଣାଇଲେ। ଏଇ ଥିଲା ଆଜିର କାହାଣୀ ପଞ୍ଚକରେ ସଡ଼କରେ। ପୁଣି ଦେଖାହେବା ଆସନ୍ତା ଅଧ୍ୟାୟରେ ଯଦୁମଣି ରହସ୍ୟର ଆଉ ଏକ ପେଢୀ ନେଇ। ସେ ଯାଏ ରହୁଛି, ନମସ୍କାର।